ମ୍ୟାଡ଼ାମ ଏଇ ଶାଢ଼ୀଟି ଦିଅନ୍ତୁ, ଆପଣଙ୍କୁ ନା ବହୁତ ମାନିବ। ଦାମ ମାତ୍ର 4000 ଟଙ୍କା। ଏଇଟା ପସନ୍ଦ ଆସୁନି? ହଉ ରୁହନ୍ତୁ, ଆଉ ଦୁଇଟା ଦେଖାଉଛି। ଭାଇ ସିନା ସିକ୍ୟୁରିଟି ଗାର୍ଡର ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ କରୁଛନ୍ତି ଗୋଟିଏ ସେଲ୍ସମ୍ୟାନର କାମ। ସେଲ୍ସମ୍ୟାନ ଭାଇ ଯାଇଛନ୍ତି କୌଣସି କାମରେ ବାହାରକୁ, ଆଉ ତାଙ୍କ ଜାଗାଟି ନେଇଯାଇଛନ୍ତି ଏଇ ସିକ୍ୟୁରିଟି ଗାର୍ଡ। ସେ ଜାଣିଛନ୍ତି ଏ କାମ ତାଙ୍କର ନୁହେଁ, କିନ୍ତୁ ତାଙ୍କ ସହିତ କାମ କରୁଥିବା ଯେଉଁ ଲୋକ ରହିଛନ୍ତି ତାଙ୍କ ପାଇଁ ହିଁ ସେ କାମଟିକୁ କରୁଛନ୍ତି, ଆଉ ଖୁସିରେ ଖୁସିରେ କରୁଛନ୍ତି। ଇଏ ହେଉଛନ୍ତି ଭୁବନେଶ୍ୱରର ଏକ ଶାଢ଼ୀ ଦୋକାନରେ କାମ କରୁଥିବା ଜଣେ ସିକ୍ୟୁରିଟି ଗାର୍ଡ। ତାଙ୍କର କଥା, ତାଙ୍କର ଦେଖେଇବାର ଅନ୍ଦାଜ କୌଣସି ବି ପ୍ରଫେସନାଲ ସେଲ୍ସମ୍ୟାନଠୁ କୌଣସି ଗୁଣରେ କମ୍ ନୁହେଁ। ସତରେ ଏମିତି ଲୋକ ବହୁତ କମ୍ ଥାନ୍ତି ଯିଏକି ନିଜ କାମ କରୁଥିବା ଜାଗାଟିକୁ ବହୁତ ଭଲ ପାଆନ୍ତି, ଯଦିଓ ବେଳେବେଳେ ତାଙ୍କ ଦାୟିତ୍ୱ ସେ ଜିନିଷଟି କରିବାର ନଥାଏ, କିନ୍ତୁ ତଥାପି ବି ସେଇ କାମଟିକୁ ସେ କରି ଦେଖାନ୍ତି। ଜୀବନରେ ଅନେକ ଲୋକ ଆପଣଙ୍କୁ କହିବେ ଯାହା ତୁମର କାମ କେବଳ ସେଇ କାମ କର, କିନ୍ତୁ ଦ୍ୱିତୀୟ ପ୍ରକାର ଲୋକ ବି ଥାନ୍ତି ଯେଉଁମାନେ ତାଙ୍କ ନିଜ କାମ କରିକି ବି ଅନ୍ୟ କାମରେ ଟିକେ ସାହାଯ୍ୟ କରନ୍ତି। ଭିନ୍ନ ମଣିଷ ଆଉ କ'ଣ କି? ସତରେ ଭାଇଙ୍କୁ ଦେଖି ଖୁସି ଲାଗୁଛି, ଆଉ ସାଲ୍ୟୁଟ୍ ବି ମାରିବାକୁ ଇଚ୍ଛା ହେଉଛି। କିଏ କହିଲା ସେ ଛୋଟ କାମ କରୁଛନ୍ତି? ସେ ସବୁଠୁ ବଡ଼ କାମ କରୁଛନ୍ତି, ଆଉ ସେ କାମ ହେଉଛି ମାନବିକତାର। ସେ କାମ ହେଉଛି ନିଜ କର୍ତ୍ତବ୍ୟକୁ ସଚ୍ଚୋଟ ରୂପେ ସମ୍ପାଦନ କରିବାର। ସେ କାମ ହେଉଛି ଅନ୍ୟ ମୁହଁରେ ତଥା ସାଥୀମାନଙ୍କ ମୁହଁରେ ହସ ଫୁଟେଇବାର। ଯିଏ ଦେଇ ଜାଣିଛି ତାକୁ ହିଁ ଈଶ୍ୱର ଦିଅନ୍ତି। ଅନେକ ସମୟରେ ଭଲ କର୍ମଚାରୀକୁ ଭଲ ମାଲିକଟିଏ ମିଳେନି, ଆଉ ଭଲ ମାଲିକକୁ କର୍ମଚାରୀଟି। କିନ୍ତୁ ଏମିତି ବି ହୁଏ ଯେ ଯିଏ ଭଲ କର୍ମଚାରୀ, ଯାହାର କାମ କରିବାରେ ମନ, ସେ ଯେଉଁଠି ବି ଥାଏ ନିଜର କାମକୁ ଖୁସିରେ ଖୁସିରେ କରେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ ପ୍ରତିଦିନ। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।